ରାଜ୍ୟରେ କୋଭିଡ୍ କେପି-2 ପ୍ରଜାତିର 17 ମାମଲା ନଜରକୁ ଆସିଛି। 2 ବର୍ଷ ତଳେ ଚିହ୍ନଟ ହୋଇଥିବା ଓମିକ୍ରନ୍ ପ୍ରଜାତିର JS.1 ଉପପ୍ରଜାତି ଅଧୀନରେ ଆସୁଛି। କେପି-2 ଯାହାକି ଏବେ ସିଙ୍ଗାପୁରରେ କରୋନା ସଂକ୍ରମଣ ବ୍ୟାପିବା ପଛରେ ମୁଖ୍ୟ କାରଣ ପାଲଟିଛି। ଦେଶରେ 7ଟି ରାଜ୍ୟରୁ 34ଟି କେପି-1 ମାମଲା ଚିହ୍ନଟ ହୋଇଛି। ମାତ୍ର ଓଡ଼ିଶାରେ ଏହା ମିଳିପାରେ ନାହିଁ। ପଶ୍ଚିମବଙ୍ଗରେ କେପି-1 23 ଓ କେପି-2 36ଟି କୋଭିଡ୍ ମାମଲା ନଜରକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କେପି-2 ପ୍ରଜାତିର ଉପରେ ତୀକ୍ଷ୍ଣ ନଜର ରଖିଛି। ବିଶ୍ୱରେ ଏବେ ଯେଉଁ କୋଭିଡ୍ ମାମଲା ନଜରକୁ ଆସୁଛି, ଏଥିରେ JN.1ର ସବ୍ ଲିନିଏଜ୍ କେପି-1 ଓ କେପି-2 ପ୍ରମୁଖତାରେ ରହିଛି। ତେବେ ଓଡ଼ିଶାରେ କେପି-2 ମାମଲାକୁ ନେଇ ରୋଗୀଙ୍କ ସଂଖ୍ୟାରେ କୌଣସି ବୃଦ୍ଧି ଦେଖିବାକୁ ମିଳିନାହିଁ। RMRC ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତ ମାର୍ଚ୍ଚରେ ଭାରତୀୟ ବାୟୋଲୋଜିକାଲ ଡେଟା ସେଣ୍ଟର IDCକୁ ଜିନ୍ ଅନୁଶୀଳନ ତଥ୍ୟ ଦିଆଯାଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସଂଗ୍ରହ ହୋଇଥିବା ନମୁନା ଜିନ୍ ଅନୁଶୀଳନ କରିଥିଲା। ସେତେବେଳେ ତାହା JN.1 ଭାବେ ବିବେଚିତ ହେଉଥିଲା। ମାତ୍ର ଏବେ ତାହାକୁ କେପି-2 ଭାବେ ଗ୍ରହଣ କରାଯାଉଛି। ଏବେ କୌଣସି ନୂଆ ମାମଲା ଚିହ୍ନଟ ହୋଇନାହିଁ। କୌଣସି ଭୂତାଣୁରେ ନିୟମିତ ଭାବେ ମ୍ୟୁଟେସନ୍ ଜାରି ରହିଥାଏ। ତେଣୁ SARS-CoV-2ରେ ମଧ୍ୟ ଏଭଳି ମ୍ୟୁଟେସନ୍ ଜାରି ରହିବ ବୋଲି କୁହାଯାଇଛି। ଅପରପକ୍ଷରେ ରାଜ୍ୟ ଜନସ୍ୱାର୍ଥ ନିର୍ଦ୍ଦେଶାଳୟ ଡକ୍ଟର ନୀଳକଣ୍ଠ ମିଶ୍ର କହିଛନ୍ତି, ଏହା କୌଣସି ନୂଆ ପ୍ରଜାତି ନୁହେଁ। ପୂର୍ବରୁ ରହିଥିବା JN.1ର ଏକ ନାମକରଣ କରାଯାଇଛି। ତେଣୁ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଡକ୍ଟର ମିଶ୍ର କହିଛନ୍ତି।